ଅଳିଆ ଗଦାରେ ପଡ଼ିଛି ମହାବାହୁଙ୍କ ପ୍ରତିଛବି। ରାସ୍ତା କଡ଼ର ନର୍ଦ୍ଦମା ଉପରେ ପଡ଼ି ରହିଛି ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ଫଟୋଚିତ୍ର। ଯେଉଁଠି ଅଇଁଠା ପଡ଼ିଛି ଆଉ ମଦ ବୋତଲ ଗଡ଼ୁଛି, ଖାଲି ସେତିକି ନୁହେଁ, ଯେଉଁଠି କୁକୁରଙ୍କ ଠାରୁ ଆରମ୍ଭ କରି ମଣିଷ ଶୌଚ କରୁଛନ୍ତି, ସେଇଠାରେ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ଫିଙ୍ଗା ଯାଇଛି ଜଗନ୍ନାଥଙ୍କ ଫଟୋ। ଲୋକ ଦେଖୁଛନ୍ତି କିନ୍ତୁ ମୁହଁ ଖୋଲିବାକୁ ସମସ୍ତେ ନାରାଜ। ଜଗନ୍ନାଥଙ୍କ ଫଟୋଚିତ୍ର ସହ ଯୋଡ଼ି ରହିଛି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ। ଏହା ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଆପଣଙ୍କୁ ଦେଖାଇଛୁ କିଭଳି ଭାବରେ ଜଗନ୍ନାଥଙ୍କର ଫଟୋଚିତ୍ର ହେଉ କିମ୍ବା ପ୍ରତିଛବି ଗୁଡ଼ିକ ହେଉ, ପ୍ରତିମୂର୍ତ୍ତି ଗୁଡ଼ିକ ହେଉ, କେମିତି ଭାବରେ ଟ୍ରକ୍ରେ ବୁହା ଯାଇଛି, ଟଲିରେ ବୁହା ଯାଇଛି। ଆଉ ଆଜି ଯଦି ଆପଣ ଦେଖୁଛନ୍ତି ଅଳିଆ ଆବର୍ଜନା ଭିତରେ ଯେଉଁଠି ଅଇଁଠା ଆବର୍ଜନା ପଡ଼ୁଛି ସେଇଠି ହିଁ ଫିଙ୍ଗା ଯାଇଛି। ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲୁ। ଅନେକ ଲୋକ ସରକାରଙ୍କର ଭୟରେ ମୁହଁ ଖୋଲିବାକୁ ନାରାଜ, କାରଣ ଆପଣ ଜାଣିଛନ୍ତି ବାଲିଯାତ୍ରାର ପୁରା ଆୟୋଜନର ଦାୟିତ୍ୱ ନିଜେ କଟକ ପ୍ରଶାସନ ବୁଝୁଥିବା ବେଳେ ଏହାକୁ ପର୍ଯ୍ୟଟନ ବିଭାଗ ମଧ୍ୟ ତଦାରଖ କରୁଥିଲା। କିନ୍ତୁ ଏତେ ବଡ଼ ଆୟୋଜନରେ କିଭଳି ଭାବରେ ଏତେ ବଡ଼ ତ୍ରୁଟି ଘଟିଲା ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବାଲିଯାତ୍ରାକୁ ସ୍ୱାଗତ କରିବା ପାଇଁ ନଖରା ଓଭରବ୍ରିଜ୍ ନିକଟରେ ଜାତୀୟ ରାଜପଥ ଉପରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ତିଆରି ହୋଇଥିଲା ତୋରଣ। ସେଥିରେ ମହାପ୍ରଭୁଙ୍କ ଫଟୋକୁ ବ୍ୟବହାର କରାଯାଇଥିଲା, କିନ୍ତୁ ଯାତ୍ରା ସରିବା ପରେ ଗେଟ୍ରୁ ଫଟୋ ବାହାର କରି ଏହାକୁ ସାଇତି ରଖିବା ପରିବର୍ତ୍ତେ ମହାପ୍ରଭୁଙ୍କ ଫଟୋକୁ ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇଛି। ସରକାରୀ ବ୍ୟବସ୍ଥାର ଏହି ବିକଳ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଛି ଜଗନ୍ନାଥ ସେନା। ବଡ଼ ଦୁଃଖ ଲାଗିଲା ଦେଖିକିରି, ରାସ୍ତା କଡ଼ରେ ପ୍ରାୟ ଗୋଟେ ନଳା ପାଖରେ ରାସ୍ତା କଡ଼ରେ ବା ଗୋଟେ ଜଙ୍ଗଲିଆ ଜାଗାରେ ତଳେ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର ଥାଇକିରି ମହାପ୍ରଭୁଙ୍କୁ ତଳେ ପକାଇ ଦିଆଯାଇଛି, ଏବଂ ଆଉ ଗୋଟେ ଚିତ୍ର ସେଇଭଳିଆ ଭାବରେ ଗୋଟେ ଛତା ଭଳିଆ ହେଇକି ସେଠି ସେ ପଡ଼ିଛି ଏବଂ ଗୋଟେ ତଳେ ପଡ଼ିଛି। ଏଥିରେ ଆପଣ ଟିକେ ଚିନ୍ତା କରନ୍ତୁ, ଏଥିରେ କୁକୁର ମୁତିବ, ସେଠି ସୁରକ୍ଷା ଦେବା କିଏ ଅଛି? ଆଜ୍ଞା, ଓଡ଼ିଶା ମାଟିରେ ଆମେ ଆମ ଜଗନ୍ନାଥ ମହାପ୍ରଭୁ ଯାହା ଯୋଗୁଁ ଆମର ପରିଚୟ, ଆମେ ତାଙ୍କୁ ଏଇ ସ୍ତରକୁ ନେବା ନା? ଆଜ୍ଞା, ଯଦି ଆମେ ନିଜେ ସୁରକ୍ଷା ଦେଇପାରିବାନି, କୁହାଯାଉଛି ଏଇଟା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା। ଆମେ କହିବା କଥା ସରକାରୀ କାର୍ଯ୍ୟକ୍ରମ ହଉ ବା ବେସରକାରୀ କାର୍ଯ୍ୟକ୍ରମ ହଉ, ଜଗନ୍ନାଥ ସବୁ ଷ୍ଟେଜ୍କୁ ଯିବେ, ଏଇଟା ସତ କଥା, ତାଙ୍କ ଛଡ଼ା ବି ଷ୍ଟେଜ୍ରେ କାମ ହେଇପାରିବନି, କିନ୍ତୁ ତାପରେ ତ ପୁଣି ତାକୁ ଆମେ ଠିକ୍ ଜାଗାରେ ନେଇ ଛାଡ଼ିବା। ଏହା ପୂର୍ବରୁ ଜଳେଶ୍ୱରୀ ଟେଣ୍ଟ ମାଲିକ ମହାବାହୁଙ୍କୁ ବାନ୍ଧି ପିକଅପ୍ ଭ୍ୟାନ୍ରେ ବୋହି ନେଇ ଯାଉଥିବାର ଦୃଶ୍ୟ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ସେହିପରି ନିକଟରେ ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଟର୍ଲିରେ ବନ୍ଧା ହୋଇ ଯେମିତି ବୁହା ହୋଇ ନିଆଯାଉଥିଲା, ସେ ଦୃଶ୍ୟ ଯିଏ ଦେଖିଥିବ ଆଖିରୁ ଲୁହ ନ ଛରାଇ ରହିପାରିବନି। ବାରମ୍ବାର କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାକୁ ଏମିତି ଅବମାନନା କରାଯାଉଥିଲେ ବି ସବୁ ଦେଖି ଜାଣି ଶୁଣି ଚୁପ୍ ହୋଇ ବସିଛନ୍ତି ତାଙ୍କ ଭକ୍ତଗଣ, ଯାହାକୁ ବିଡ଼ମ୍ବନା କୁହାଯିବ ନା ଦୁର୍ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।